हरे कृष्ण कि खरा एई भलिया खरारे आउ किछि चाली होनी भाई तू टिके एठी रहिलु बुझिलु मुकेश भाई विदेश को जाई जेतिके कष्ट ना मोटे जिबा को ही इच्छा होनी। हरे कृष्ण बुझिलु गणेश ट्रेन रे आसिला बेले को जो चोरी हरी हेउछि ना से भगवान ही जानती हेले करबा कोन न गले न चले। हौ भाई जोटा हेलानी तो हेलानी चल चली घर को जिबा आ। এই তো গান খিলানি তুমি দুই ভাই কেবা আইলা রে? ଏବେ ଆସିଲୁ ପରା। ଆଉ କଣ ସବୁ ଭଲ? आशा कौन करछि मां? ए आसिला भाई आसा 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 तमने एठी बसता मु जाई पानी धरि आसु। हरे कृष्ण बुझिलु गणेश ओहो कि खरा बुझिलु जा हो भलर भलर केमि घर को पळे आसिले। हाँ परा भाई भाई पानी बहुत भाई मो पे कोन आनछो? तो भाई रो आनी लेने ड्रेस मो पे ड्रेस आ कोन आनछो? ଆଉ କଣ ପଢାପଢି ସବୁ ଭଲ ଚାଲିଛି? हां भाई सब भल जाय। ହଉ ମା ତୁ ଏଠି ଟିକେ ବସିଥା ଆମେ ଗାଁରୁ ବୁଲି ଆସୁଛୁ ଆଉ। हो भाई ଚାଲ ଭାଇ ଚାଲ ଯିବା। ହଉ ଚାଲ ଭାଇ ତୁମେ ଯାଇ ଦାଣ୍ଡ ପିଣ୍ଡାରେ ବସିቶ ମୁଁ ପ୍ୟାଣ୍ଟ ଚେଞ୍ଜ କରି ଯାଉଛି। मुकेश भाई आम बेपार वाणिज्य तो सब भल चलती मु शुणी आम गाँ पाख बरगछ मूलर जमीटा किए बिकुची। हाँ हाँ शंकर भाई ता भौणी बाहागर पई से जमीटा बिक्री करछि बोली मु सुनिथिली। ताहले तमे कोन कहछ भाई सेही जमीटा किनि नेबा? हाँ हाँ गाँ पाख जमीटा जदि किणी नेले भल हुअंता। तेबे चलो से शंकर भाई पाखु जिबा। तो शंकर भाई आसिलानी
ହରେ କୃଷ୍ଣ। ଶଙ୍କରା ଭାଇ, ଆଉ କେମିତି ଅଛ ଶଙ୍କରା ଭାଇ? ଆରେ ଆରେ ତୁମେ ଦୁଇ ଭାଇ ବିଦେଶରୁ କେବେ ଆସିଲ? ଏଇ ତ ଶଙ୍କର ଭାଇ ଆଜି ସକାଳେ ଆସିଲୁ ପରା। ଭଲ କଥା ଭଲ କଥା। ଆଉ ସବୁ ଭଲ ତ? ତମେ ଦୁଇ ଭାଇଙ୍କ ବେପାର କେମିତି ଚାଲିଛି? ହଁ ହଁ, ଭଗବାନଙ୍କ କୃପାରୁ ସବୁ କିଛି ଠିକ ଠାକ ଚାଲିଛି ଭାଇ, କିଛି ଅସୁବିଧା ନାହିଁ। ଭଗବାନ ତୁମ ଦୁଇ ଭାଇଙ୍କୁ ଭଲ ରଖିଥାନ୍ତୁ। ଆଉ ମୁଁ ଶୁଣିବାକୁ ପାଇଲି ତୁମ ଭଉଣୀ ବାହାଘର ପାଇଁ ଗାଁ ମୁଣ୍ଡର ଜମିଟା ବିକିବାକୁ ଚାହୁଁଛ? ମୁଁ ଭାବୁଛି ସେ ଜମି ଖଣ୍ଡିକ ବିକି ଦେଇଥିଲେ ମୋ ଭଉଣୀର ବାହାଘର ଭଲରେ ଭଲରେ ହୋଇଯାଆନ୍ତା। ଏଇ ଦେଖ ଭଗବାନଙ୍କର କି ନୀଳା, ତୁମେ ତୁମର ଜମି ବିକିବା ପାଇଁ ଲୋକ ଖୋଜିବା ଆଉ ଦରକାର ନାହିଁ। ଆମେ ଦୁଇ ଭାଇ ତୁମର ଜମିକୁ କିଣି ନେବୁ। ହଉ ଶଙ୍କର ଭାଇ, ତୁମ ଜମିର ଯାହା ଦାମ କୁହ, ଆମେ ଦୁଇ ଭାଇ କିଣି ନେବୁ। ହଉ, ଆମେ ତୁମ ଜମିକୁ ଏବେ କିଣିବୁ। ଆମେ ଦୁଇ ଭାଇ ଆସୁଛୁ ଭାଇ। ଶୁଣ ଭାଇ ମୁକେଶ, ଆମକୁ ଆଉ ବାହାରକୁ ଯାଇ ବେପାର କରିବାର ନାହିଁ। ଯଦି ଆମେ ଏଇ ଜମିରେ ଚାଷ କରିବା ତାହେଲେ ଆମର ଭଲ ଅମଳ ହେବ। ହଁ ହଁ, ଠିକ କଥା। ଯଦି ଉପରବାଲା ଚାହିଁବେ ତାହେଲେ ସବୁ ଠିକ ଠାକ ଚାଲିବ। ଶୁଣ ଶଙ୍କର ଭାଇ, ତୁମ ହିସାବରେ 2 ଏକର ଜମିକି 2 ଲକ୍ଷ ଟଙ୍କା ହଉଛି, ହେଲେ ଏବେ 1 ଲକ୍ଷ ଟଙ୍କାଟି ନେଇଥ। ଆଉ ତୁମ ଭଉଣୀ ବାହାଘରକୁ ଆମେ ଦୁଇ ଭାଇ ବାକି ପଇସା ତୁମକୁ ଦେଇଦବୁ। ହରେ କୃଷ୍ଣ। ଶଙ୍କର ଭାଇ, ଆମ ଉପରେ ତମେ ନିଶ୍ଚୟ ବିଶ୍ୱାସ ରଖ। ତମ ଭଉଣୀ ବାହାଘର ବେଳକୁ ଆମେ ତୁମର ବାକି ପଇସା ନିଶ୍ଚିତ ଭାବରେ ଫେରେଇ ଦେବୁ। ଠିକ ଅଛି। ତମେ ଯଦି କହୁଛ ମୁଁ ଏଗ୍ରିମେଣ୍ଟ ପେପର ଦିଅ, ମୁଁ ସାଇନ କରିଦେବି। ଏ ଜମି ସବୁ ଏମିତି ହେଇ ପଡିଥିଲା, ସେ ଶଙ୍କର ଭାଇ ଏ ଜମିରେ କେମିତି ଫସଲ କରୁଥିଲା ନା। ହଉ ଛାଡ। हे प्रभु, ମୁଁ ଜାଣିଛି ପ୍ରଭୁ, ତୁମ ବିନା ଏ ଗଛର ପତ୍ରଟି ବି ହଲିବା ଅସମ୍ଭବ। ତୁମ ଆଶୀର୍ବାଦ ଥିଲେ ଆମ ଜମିର କାମ ସବୁ ଭଲରେ ଭଲରେ ହେଇଯିବ ପ୍ରଭୁ।
हरे कृष्ण हरे कृष्ण। ଆଶା ଆଶା କଣ କରୁଛୁ? ଘର ଝାଣ୍ଟଉଛୁ? ହଉ ହଉ ଝାଣ୍ଟା ଝାଣ୍ଟା। ଭାଇ ସାନ ଭାଇ ଯାଇ ସେଇଠି ବିଲରେ ଚାଷ କାମ କରୁଛି, ତୁମେ ଯାଇ ଟିକେ ସାନ ଭାଇ କି ସାହାଯ୍ୟ କଲେ ହୋଇନଥାନ୍ତା? ଭଉଣୀ ତୁ ସେ ବିଷୟରେ ବିଲକୁଲ ଚିନ୍ତା କରନା। ଆମର କେମିତି ଭଲ ଅମଳ ହବ, ମୁଁ ପରା ସେଥିପାଇଁ ନିତି ମନ୍ଦିରକୁ ଯାଇ ସେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ହଁ ହଉ ତୁ ସେ କଥା ଛାଡେ, ମତେ ଭାରି ଭୋକ ଲାଗିଲାଣି। ଗଲୁ ଗଲୁ କଣ ରାନ୍ଧିଛୁ ମତେ ଖାଇବାକୁ ଦେଲୁ। ହଉ ଭାଇ ତମେ ଗୋଡ ହାତ ଧୋଇ ଆସ, ମୁଁ ଖାଇବାକୁ ବାଢୁଛି। हरे कृष्ण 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 हरे कृष्ण। ओहो की शांति, आहा भारी बढ़िया लगला। हे प्रभु तुमर आशीर्वाद ही आमर ए सब फसल भल हो। तुम कृपा नथिले प्रभु आमर ए सब फसल हेबाटा असंभव होइताता, असंभव होइताता प्रभु, असंभव होइताता। किलु तो गणेश भगवान को कृपा नथिले ए सब धान हेबाटा असंभव होइताता। काली जो 6-7 बस्ता धान तमरो ही थिला से हाँ भाई, तमरी भाई रे। हाँ भाई। अच्छा नियो भाई दी जन जा बांटी न ହଉ ଭାଇ ଆସ। ठीक है। देखल तो गणेश भगवान कृपा के लाभ होला, ता आमे से पैसा को समान भाग करी नेबा। ନା ଭାଇ ନା, ଜମି ହଳ ପାଖରୁ ଆରମ୍ଭ କରି ଧାନ ଅମଳ ହେଲା ପର୍ଯ୍ୟନ୍ତ ମୁଁ ସବୁ କାମ କରିଛି, ସେଥିରୁ ଅଧିକ ଭାଗ ମୁଁ ନେବି। हरे कृष्ण ताहले तू कहू बिलर सब काम तू करचु, सेथिपे तू एथुर अधिक भाग नबु। आ मु जो सब बेले जाकी मंदिर रे प्रार्थना करिबार केमिति हम बिलर भल फसल हबो, सेरा कोन किछि नाही। तू बोधे भूली जाउछु गणेश, भगवान को बिना अनुमति रे गछर पत्र टिए भी हलिबा असंभव। देखिबा को गले लाभ टंकार अधिक भाग मते मिलिया कथा। ତାହେଲେ ତୁମେ କ'ଣ କହୁଛ? ତୁମେ କିଛି ନ କାମ କରିକି ଭଗବାନଙ୍କୁ ଡାକିଦେଲ ବୋଲି କ'ଣ ତୁମେ ଏଥିରୁ ଅଧିକ ଭାଗ ନେବା କଥା? ତାହେଲେ ଚାଲ, ଏଥିର ସମାଧାନ ସେଇ ଗାଁ ମୁଖିଆ ହିଁ କରିବେ। तेबे चल।
ଜୁହାର। ଆଜ୍ଞା ଜୁହାର। ହଉ ହେଲା ହେଲା। ଆରେ ସକାଳୁ ସକାଳୁ ତମ ଦୁଇ ଭାଇ ଗଣେଶ ଆଉ ମୁକେଶ କଣ ହେଇଛି ତମର? ହଳ ବୁଲାରୁ ଯେ ଧାନ କଟା ପର୍ଯ୍ୟନ୍ତ ମୁଁ ସବୁ କାମ କଲି ବିଲର, ହେଲେ ମୋ ଭାଇ କିଛି ନ କାମ କରିକି କହୁଛି ସେଇ ପଇସାରୁ ମତେ ଅଧିକ ଭାଗ ଦରକାର। ଏବେ ଆପଣ ହିଁ ନିଷ୍ପତ୍ତି ନିଅନ୍ତୁ ଆଜ୍ଞା। ହରେକୃଷ୍ଣ ହରେକୃଷ୍ଣ କହିଲା ଆଜ୍ଞା। ମୁଁ ସବୁଦିନ ମନ୍ଦିରକୁ ଯାଇ ଭଗବାନଙ୍କୁ ପ୍ରାର୍ଥନା କରିବାରୁ ହିଁ ତ ଆମର ଭଲ ଅମଳ ହେଲା। ତେବେ ଆପଣ କହିଲ କିଏ ଅଧିକ ଭାଗ ନେବା ଦରକାର? ହଁ ମୁଁ ସବୁ ବୁଝିଲି ଆଉ ସବୁ ଶୁଣିଲି। ତୁମ ଦୁଇ ଭାଇଙ୍କୁ ମୁଁ ଗୋଟିଏ କାମ ଦେବି। ସେ କାମ ଦି ଜଣ ଯାକ କରିବ। ଯିଏ ଆଗେ କରିବ ସିଏ ହିଁ ଅଧିକ ଟଙ୍କା ପାଇବ। ଆରେ ଗଣେଶ ମୁକେଶ, ମୁଁ ଯାହା କହିଲି ସେ କଥାରେ ତୁମ ଦୁଇ ଜଣ ରାଜି ତ? ହଁ ଆଜ୍ଞା, ଆମେ ଦୁଇ ଜଣ ତୁମ କଥାରେ ରାଜି। ଠିକ ଅଛି। ମୋର ସେଇଠି ଗୁଡ଼ି ମିଶା ଧାନ ଦି ବସ୍ତା ଥୁଆ ହେଇଛି। ତୁମେ ଧାନ ଦି ବସ୍ତା ନେଇ ସକାଳକୁ ଯିଏ ମୋ ପାଖକୁ ଗୁଡ଼ି ଅଲଗା ଧାନ ଅଲଗା କରି ନେଇ ଆସିବ ସିଏ ହିଁ ଅଧିକ ଟଙ୍କା ପାଇବ। ଆଜ୍ଞା ଏବେ ଆମେ ଆମେ ଆସୁଛୁ। ଧାନ ଦେଇ ଯାଉଛୁ। हे प्रभु, तुम इच्छा ଥିଲେ ସବୁ ସମ୍ଭବ। ଏହା ମୁଁ ତୁମ ଉପରେ ଛାଡ଼ି ଦେଉଛି ପ୍ରଭୁ। ମୁଁ ଏବେ ଟିକେ ବିଶ୍ରାମ କରୁଛି। ଏସବୁ ଧାନ ବାଛୁ ବାଛୁ ସକାଳ ହୋଇଯିବ ନା କଣ? ଆରେ କଣ ସୁନା ମୁଦି ମୁଖିଆଙ୍କ ପରା ଭୁଲରେ ଭିତରେ ପଡି ଯାଇଥିବ ନା କଣ? ଆଉ ଏବେ ଆଉ କାହିଁକି ଯିବି, ସକାଳକୁ ଗଲେ ମୁଖିଆଙ୍କୁ ଦେଇଦେବି ଆଉ। ହରେ କୃଷ୍ଣ ସକାଳ ହୋଇଗଲାଣି। ହେ ଭଗବାନ, ମୁଁ ତୁମ ଉପରେ ପୁରା ବିଶ୍ୱାସ ରଖିଛି। ତୁମେ ସେଇ ଗୁଡ଼ି ମିଶା ଧାନକୁ ଅଲଗା କରିଦେଇଥିବ, କାରଣ ଭକ୍ତର ଡାକ ଭଗବାନ ନିଶ୍ଚୟ ଶୁଣନ୍ତି। ମୁଁ ଏବେ ସେଇ ଧାନକୁ ନେଇ ଶୀଘ୍ର ଗାଁ ମୁଖିଆଙ୍କ ପାଖକୁ ଯିବାକୁ ପଡ଼ିବ। ଜୟ ଆଜ୍ଞା। କଣ କି ଗଣେଶ, ତୁ ଏକଲା ଆସିଲୁ ଆଉ ମୁକେଶର କାହିଁ ଦେଖା ନାହିଁ? ନାଇଁ ଆଜ୍ଞା, ରାତିରେ ଧାନରୁ ଗୁଡ଼ି ବାଛୁ ବାଛୁ ଆଖି ଟିକେ ଲାଗି ଯାଇଥିଲା ତ, ସକାଳୁ ସବୁ କାମ ସାରି ମୁଁ ଭାବିଲି ମୋର କୁଆଡେ ଡେରି ହେଇଯିବ ବୋଲି ପଳେଇ ଆସିଲି ଆଉ। ହଁ ହଁ ହଉ ହଉ। ଆଉ ଗୋଟେ କଥା ଆଜ୍ଞା, ରାତିରେ ମୁଁ ଧାନରୁ ଗୁଡ଼ି ବାଛୁ ବାଛୁ ଏଇ ସୁନା ମୁଦିଟି ପାଇଲି, ନିଅନ୍ତୁ ଆଜ୍ଞା। ହଁ ହଁ ହଉ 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 ଦେ ଦେ। ହଉ ଦେଖିବା ମୁକେଶ କଣ କରୁଛି, ସେ ଆସିଲେ ତାପରେ ବିଚାର କରିବା ଆଉ। ହରେ କୃଷ୍ଣ ଆଜ୍ଞା। ହଉ ହଉ। ମୁକେଶ, ମୁଁ ଭାବୁଛି ରାତି ସାରା ତମେ ଧାନରୁ ଗୁଡ଼ି ବାଛି ବାଛି ବୋଧେ ଲେଟ୍ ହୋଇଲା, ସେଥି ଯୋଗୁ ତୁମେ ଲେଟରେ ଆସିଛ। ହରେ କୃଷ୍ଣ। ନାଇଁ ଆଜ୍ଞା, ମୁଁ ତ ସବୁ କାମ ଭଗବାନଙ୍କ ଉପରେ ଛାଡ଼ି ଦେଇ ମୁଁ ରାତି ସାରା ଆରାମରେ ଶୋଇଥିଲି। ହଉ ଠିକ ଅଛି। ଆପଣ ଦେଖିବେ ଆଜ୍ଞା, ଭକ୍ତଙ୍କ ପାଇଁ ଭଗବାନ କିଭଳି ଲୀଳା କରିଥାନ୍ତି। ହରେ କୃଷ୍ଣ। ଆଚ୍ଛା ମୁକେଶ, ତମେ ରାତି ସାରା ଭଗବାନଙ୍କୁ ଧ୍ୟାନ କରି ଶୋଇଥିଲ। ହଉ ଠିକ ଅଛି, ତୁମେ ଦେଖେଇଲ ତମର ଧାନ ବସ୍ତା।
हे ଭଗବାନ, କଣ ଯେମିତି ଧାନକୁ ସେମିତି ଧାନ ଅଛି? ଆରେ ଦେଖିଲ ତ, ଭଗବାନ ସମସ୍ତଙ୍କୁ ଦୁଇଟି ହାତ ଦେଇଥାନ୍ତି। ସେଇଟା ହିଁ ଭଗବାନଙ୍କର ଶ୍ରେଷ୍ଠ ଦାନ। ବୁଝିଲ ତ, ଯିଏ ଅଧିକ ପରିଶ୍ରମ କରିଥାନ୍ତି ଭଗବାନ ତାକୁ ହିଁ ଆଶୀର୍ବାଦ କରିଥାନ୍ତି। ତେଣୁ ଗଣେଶର ଅଧିକ ପରିଶ୍ରମ ଯୋଗୁଁ ତମ ଜମିରେ ଅଧିକ ଫସଲ ହୋଇଛି। ସେଥିଯୋଗୁଁ ଗଣେଶ ହିଁ ଲାଭରୁ ଅଧିକ ଭାଗ ନବ। ବୁଝିଲ ମୁକେଶ, ତୁମେ ଯଦି ଗଣେଶ ସହିତ ହାତକୁ ହାତ ମିଶେଇ କାମ କରିଥାନ୍ତ ତାହେଲେ ତମ ଜମିରେ ଆହୁରି ଅଧିକ ଫସଲ ହୋଇଥାନ୍ତା। ମୋର ଭୁଲ ହୋଇଗଲା ଆଜ୍ଞା। ଆମେ ଦୁଇ ଭାଇ ଯଦି ମିଶିକି କାମ କରିଥାନ୍ତୁ ତେବେ ଆମ ବିଲରେ ଅଧିକ ଫସଲ ହୋଇପାରିଥାନ୍ତା। ମୋର ଭୁଲ ହେଇଗଲା ରେ ଗଣେଶ, ହବ ଯଦି ମତେ କ୍ଷମା କରିଦେବୁ। ଚାଲ ଏବେ ମିଶିକି ଆମେ କାମ କରିବା ଓ ଦୁହେଁ ମିଶିକି ଚଳିବା। ଏତିକି ବଡ କଥା ଭାଇ, ତୁମେ ନିଜର ଭୁଲ ନିଜେ ବୁଝିପାରେ। ହଉ ଯାଉଛୁ ଆଜ୍ଞା।